ଝିଅ ତିତି ଦେ ଜିରୋ ପୁରା ପୁରା ମୂଳେଇକି ଯାଉଛି ଛୁଆ ରହିଲେ ହବ ନା ନାଇଁ ଚୁଟି ରହିବନି ଏଇ ଚୁଟି କଣ ବେଶୀ ରହିବି ଏଇରା ରହିବନି ଏଇଟା ଟିକେ ଆଜି ଯେମିତି ଦାଢ଼ି କାଟିଲେ କାଲିକି ବାହାରେ ସେମିତି ଆଉ ବାହାରୁ ବରଂ ଟିକେ ରହୁ ବରଂ ଟିକେ ମୁଣ୍ଡ ଏପଟ ସେପଟ କରିଦେବେ ମାନେ ଲାଗିଯିବ ନାଇଁ ଇଏ ବି ଖୁର ମାରିବାକୁ ଦେଖେଇଥାନ୍ତା କାହିଁକି ନା ଇଏ ରହିବ ଦେଖେ ଦେଖିଆ ମୁହଁଟା ସେ ଭାରି ଚଗଲା ଛୋଟ ପିଲା ମେସିନ୍ ଖେଳଟା ଭଲ ଲାଇନ୍ ରାଗିଗଲା ମାନେ ହଁ ହଁ କାଲି ଇଚ୍ଛା ଭଳିଆ ଲାଗିବ ମୁଁ ତ ଭାବିଥିଲି ଏତିକି ହିଁ ସିଏ ରହିବନି ବୋଲି ଭଲ ରହିଲା ଆଉ ଭଲ ପିଲା ଲୋକ ନା ପୁରା କାଟି ନବ ନାଇଁ ଜିରୋଟା ଯେତିକି ଗଲା ଆଉ ମାରି ହବ ରଖିବ ବା ଟିକେ ନାଉ କିଛି ନାହିଁ ସେ ଟିକେ ରହିଲେ ଚଳିବ ତାହେଲେ ଟୁଲୁର କିନ୍ତୁ ହେଇଥିଲା ମନେ ଅଛି ନମସ୍କାର ହାତ କମାଇଲେ ଛୋଟ ଛୁଆ ଆମକୁ ଡର ଲାଗୁନି ରବିବାରଟା ସବୁଠୁ ଭଲ ବାର ଭଲ ଲାଗୁଛି ଚୁପ୍ ହେଇକି ରହୁଛି ଭଲ ନା ସେ ଶୋଇଥାଏ ଇଚ୍ଛା ବାବା दर्शन दर्शन करने सी आसवे आसीले बसीले हाँ से आसले आम कही दो हाँ से କୁଆଡ଼େ ଗଲା ଗୁଆ ଦେଲା ମତେ କହିଲାନି
ଆସ ଆସ ଆସିଲେ ଦେବା ଖାଇବାକୁ। ସେ ସେଠୁ ରେକର୍ଡ଼ିଂ ମୁଁ ଭାବିଲି ରେକର୍ଡ଼ିଂ କରୁନାହାନ୍ତି ବୋଲି ମୁଁ ରଖିଦେଲି ନହେଲେ ଭାରି ଚ ये चुटकी पकड़ लिया मुझे ये पासवर्ड के ये करना था नहीं कौन जी खाना जाननो नहीं बड़े समोसा बस दिला ऐसे ऐसे अजा की मामू आसले न ରଖିଥା ପରେ ଖାଉ ଏଇଠି ପକା ଦେଖ ମୁଁ କେମିତି ହଉଛି ଦେଖ ଏଇଠି ଦେଖ ये କହିছে କଦଳୀ ଖାଏ ନା ବିସ୍କୁଟ ଖାଏ କଦଳୀ ଖାଇବେନି କଦଳୀ ଭଲ ଖାଇବେନି ସେ ଉଖୁଡ଼ା ଆଉ ବିସ୍କୁଟ ଖାଇବେ ପକାଉନୁ ମା ବିସ୍କୁଟ ଦେଲା ଦେଖେ ଦିଅ ଦେଲା ଦେଖିଆ କେମିତି ହାତରୁ ଖାଉଛନ୍ତି ଭିଡ଼ିଓ କରିଦେଲେ ଦେଖିବା ଝିଅ এইটা দেখে ସେ ଗଲେ ଯୋଉ ଘଣ୍ଟ ଦବ ଏଇ ଉପରେ ଯୋଉ ଘଣ୍ଟ ଦେଲୁ କିଏ ବଜିବ ତମେ ବଜେଇବାକୁ ଦେଲେ ତମର ସବୁଦିନ ସକାଳେ ତମେ ସନ୍ଧ୍ୟାରେ ବାଜିବ ନା 3000 मोबाइल तो हम फोटो बाहर कर देले हाँ